This video is presented by Tradebox, your own YouTube channel. आपणों के साथ थे प्रत्येक मुहूर्त रे व्यूअर्स बहुत समय कौन हुए ना आपणों शत्रु मैंने आपण मान को गुणी गारिडी करी आपण मान को बहुत अनिष्ट साधन करी थांती एही तंत्र मंत्र प्रभाव एपरी जे जदि कहारी द्वारा बा केही प्रतिशोध पुराण होई कौनसी व्यक्ति बा परिवार ବର୍ବାଦ ବା କ୍ଷତିଗ୍ରସ୍ତ ହୋଇଥାନ୍ତି ପରିବାରରେ ରୋଗ ସର୍ବଦା ଲାଗି ରହିଥାଏ ଅର୍ଥହାନି ଘଟିଥାଏ ବିଭିନ୍ନ ପ୍ରକାର ଦୁର୍ଘଟଣା ମଧ୍ୟ ଘଟେ ପରିବାରରେ କଳହ ସର୍ବଦା ଲାଗି ରହେ ଅଯଥା ଦୁର୍ନାମ ଦୁଃଖଦ ଘଟଣା ସର୍ବଦା ଉପସ୍ଥିତ ହୁଏ ମାନସିକ ଅଶାନ୍ତି ମାନସିକ ଅବସାଦ ଓ ଅନ୍ୟାନ୍ୟ ପାଗଳାମି ରୋଗ ଦେଖାଯାଏ ପରିବାରରେ ଦୁଃଖରେ କାଳ କାଟୁଥାନ୍ତି ତେଣୁକରି ଏଇ ଯେଉଁ ଆପଣଙ୍କର ଶତ୍ରୁବର୍ଗ ଏ କାମ ଆପଣଙ୍କୁ କରିଥାନ୍ତି ଏଥିରୁ ଆପଣମାନେ ଚାହୁଁଥାନ୍ତି କେମିତି କୌଣସି ବାଟ ଯଦି ମିଳନ୍ତା ଆମେ ଏଥିରୁ ମୁକ୍ତି ପାଇଯାଆନ୍ତୁ ଠିକ୍ ସେଇପାଇଁକା ଆଜିର ଏଇ ଭିଡ଼ିଓର ଅବତାରଣା ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି କିଭଳି ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ ତନ୍ତ୍ରର ପ୍ରୟୋଗ ହେଇଛି କି ନାହିଁ ଏବଂ ଯଦି ଜାଣିଲେ ଆପଣଙ୍କୁ ତନ୍ତ୍ରର ପ୍ରୟୋଗ ହେଇଛି ତେବେ ତାକୁ କେମିତି କାଟୁ କରାଯିବ ଆଜିର ଭିଡ଼ିଓ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଅତ୍ୟନ୍ତ ମୂଲ୍ୟବାନ ଅଟେ ତେଣୁ ଭିଡ଼ିଓଟିକୁ ଆଜି ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ଟିକେ ବି ସ୍କିପ୍ କରିବେ ନାହିଁ କାରଣ ସ୍କିପ୍ କଲେ ଆପଣ କିଛି ବୁଝିପାରିବେ ନାହିଁ ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଆମର ଚ୍ୟାନେଲକୁ ଆଜି ଆସି ନୂଆ ଭିଡ଼ିଓ ଦେଖୁଥାନ୍ତି ତେବେ ବିନୀତ ଅନୁରୋଧ ଆମ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ କାରଣ ଆମେ ଏହିଭଳି ଆପଣଙ୍କ ସେବାରେ ଲାଗିପାରୁଥିବା ତନ୍ତ୍ରମନ୍ତ୍ରର ଭିଡ଼ିଓ ଆମେ ବାରମ୍ବାର ଅପଲୋଡ଼ କରି ଆସୁଅଛୁ ତେବେ ଆସନ୍ତୁ ଜାଣିବା ଆମେ କିଭଳି ଜାଣିପାରିବା ଯେ ଆମକୁ ତନ୍ତ୍ରର ପ୍ରୟୋଗ ହେଇଛି କି ନାହିଁ ସେଥିପାଇଁ ଆପଣଙ୍କୁ ପ୍ରଥମେ କିଛି କୋଚିଲା ସଂଗ୍ରହ କରିବାକୁ ପଡ଼ିବ କୋଚିଲାଟା କ'ଣ ସେଇଟାକୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଚିତ୍ର ମାଧ୍ୟମରେ ଦେଖାଉଛି ଆପଣ କୋଚିଲାଟାକୁ ଦେଖି ନିଅନ୍ତୁ କୋଚିଲା ଏକ ପ୍ରକାର ଗଛର ଫଳ ଆପଣ ସେ କୋଚିଲାଟାକୁ ଆଣି ତାକୁ ପ୍ରଥମେ ପୋଡ଼ି ସେଇ କୋଚିଲା ପୋଡ଼ା ଚୂର୍ଣ୍ଣ ସହିତ କିଛି ଗୋଲାପର ଅର୍କ ତାକୁ ଗୋଲାପ ଜଳ ବି କହିପାରନ୍ତି ମିଶାଇ ଗୋଟେ ଘୋଳ ତିଆରି କରିବେ ଏବଂ ସେ ଯେଉଁ ଘୋଳ ଗୋଟେ କାଳି ଭଳିଆ ହେଲା ସେଇ କାଳି ଦ୍ୱାରା ଡାଳିମ୍ବ କାଠି ସାହାଯ୍ୟରେ ତାକୁ କଲମ ଭଳିଆ କରି ସେହି କାଳିରେ ଆପଣ ଖଣ୍ଡିଏ ଧଳା କାଗଜ ଉପରେ ଏହି ମୁସଲିମ ପ୍ରଦତ୍ତ ତିଲସ୍ମାତିକୁ ସେହି କାଗଜରେ ଲେଖିବେ ତାକୁ ଧୂପ ଅତର ଦେଇ ପ୍ରଥମେ ପୂଜା କରିବେ ଏବଂ ତାବିଜ ପରି ଚାରି ଭାଙ୍ଗ କରି ତନ୍ତ୍ର ହୋଇଥିବା ବ୍ୟକ୍ତିର ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ବୁଲାଇ ଆଣିବାକୁ ପଡ଼ିବ ଏବଂ ତାପରେ ରୋଗୀ ହାତରେ ଧରାଇ ଦେବେ ତେବେ ଆସନ୍ତୁ ଏ ତ ପରବର୍ତ୍ତୀ କାମ ଆପଣ ପ୍ରଥମେ ସେ ତିଲସ୍ମୀ ଇବାରତର ମନ୍ତ୍ରଟିକୁ ଆପଣ ଜାଣିନିଅନ୍ତୁ ମନ୍ତ୍ରଟିକୁ ମୁଁ ପଢ଼ୁଛି ଏବଂ ଭିଡ଼ିଓର ସ୍କ୍ରିନ୍ରେ ବି ଶୋ କରାଉଛି ଆପଣଙ୍କୁ ସୁବିଧା ହେବ ତୱା ଦିଶନ ତୱା ଦୟୁସନ ଲବ ଶୟନ ଲବ ଶିବ ସତର ସିୟନ ତରସି ବସ କଲୟୁସନ ତଲିତନ ହଇ ଅହମିୟନ ହମିୟନ ଅହମିୟନ କହପା କହପା କସବ କସନ କଲୋ ୟସନ ଅତରଦ ବା ଅମଲିହନ ମଲିହନ ୟରମୁ ଅଜିୟନ ଅତା ଅତା ଲବ ଅବରାହିସନ ବରହି ବହ ଗୟା ହିୟନ ଏହି ହେଲା ଆଜ୍ଞା ମନ୍ତ୍ର ଏ ମନ୍ତ୍ରଟି ଆପଣଙ୍କର ତିଲସ୍ମୀ ଇବାରତର ମନ୍ତ୍ର ବହୁତ ପ୍ରଚଣ୍ଡ ଶକ୍ତି ସମ୍ପନ୍ନ ମନ୍ତ୍ରରେ ଅଛି ଏଇଟା ମୁସଲିମମାନଙ୍କର ଏକ ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ର ଅଟେ ଏହି ମନ୍ତ୍ରଟିକୁ ଆପଣ କ'ଣ କରିବେ ନା ଗୋଟିଏ ସାଧା କାଗଜରେ ଯେଉଁ ପୂର୍ବ ପଦ୍ଧତି କହିଥିଲି ଯେଉଁ କାଳି ସାହାଯ୍ୟରେ ଯେ କୋଚିଲାକୁ ପୋଡ଼ି କୋଚିଲାର ପୋଡ଼ାଚୂର୍ଣ୍ଣ ସହିତ ଗୋଲାପ ଅର୍କ ମିଶାଇ ଗୋଟିଏ କାଳିର ତିଆରି କରିବେ ସେଇ କାଳିକୁ ଆପଣ ଡାଳିମ୍ବ କାଠି କଲମରେ
ଏଇ ଗୋଟିଏ ଧଳା କାଗଜ ଉପରେ ଏହି ମନ୍ତ୍ରଟିକୁ ଆପଣ ଲେଖିବେ। ଲେଖି ସାରିଲା ପରେ ତାକୁ ଧୂପ ଅତର ଦେଇ ପୂଜା କରିବେ ଏବଂ ତାବିଜ ପରି ଚାରି ଭାଙ୍ଗ କରି ତନ୍ତ୍ର ହୋଇଥିବା ବ୍ୟକ୍ତିର ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ବୁଲାଇ ଆଣି ତାପରେ ସେହି ବ୍ୟକ୍ତିର ହାତରେ ଦେବେ। ଏହାର ଯେଉଁ ପ୍ରୟୋଗ ଆପଣ କଲେ ଅଳ୍ପ କିଛି ସମୟ ତାକୁ ଛାଡ଼ିଦେବେ। ରୋଗୀର ହାତରୁ ମାନେ ସେ ଯେଉଁ ଲୋକର ହାତରେ ଆପଣ ତାକୁ ଧରିଛନ୍ତି କିଛି ସମୟ ବାଦ କାଗଜ ଆଣି ତାକୁ ଆପଣ ପରଖିବେ ଯେ ତା ଦେହରେ ସେ ମନ୍ତ୍ରଟି ଆଉ ଲେଖା ଅଛି କି ନାହିଁ। ଯଦି ଦେଖିବେ ସେ ମନ୍ତ୍ରଟି ଆଉ ସେ କାଗଜରେ ନାହିଁ, କାଗଜଟି ପୁରା ଆପଣଙ୍କର ଆଗ ଭଳି ଧଳା ହୋଇଯାଇଛି ଏବଂ ମନ୍ତ୍ର ସବୁ ଉଭାନ ହୋଇଯାଇଛି, ତେବେ ଆପଣଙ୍କୁ ଜାଣିବେ ସେ ବ୍ୟକ୍ତି ଉପରେ ତନ୍ତ୍ରର ପ୍ରୟୋଗ ଘଟିଛି। ଏଇଟା ଅତ୍ୟନ୍ତ ପରୀକ୍ଷିତ ପଦ୍ଧତି ମୁସଲିମମାନଙ୍କର, ଏଇଟାକୁ ମନେ ରଖିଥିବେ। ଏହିଭଳି ଭାବରେ ଜଣାଯାଏ ଯେ ବ୍ୟକ୍ତିକୁ ତନ୍ତ୍ରର ପ୍ରୟୋଗ କରାଯାଇଅଛି। ତେବେ ଯଦି ଦେଖିଲେ ଆପଣଙ୍କର କାଗଜ ଧଳା ହୋଇଯାଇଛି ଏବଂ ବ୍ୟକ୍ତି ବର୍ତ୍ତମାନ ତନ୍ତ୍ରର କବଳରେ ଅଛି, ତ ସେଥୁ ଆପଣ ଉଧୁରିବେ କେମିତି, ମାନେ କ'ଣ କଲେ ଆପଣଙ୍କର ସେ ତନ୍ତ୍ର ଯେଉଁ ପ୍ରଭାବ ସେ ଦୁଷ୍ଟ ବ୍ୟକ୍ତି କରିଛି କେମିତି ସେ ତନ୍ତ୍ର ପ୍ରଭାବ ଆପଣଙ୍କଠାରୁ କଟିବ ଏବଂ ଆପଣଙ୍କ ଜୀବନରେ ପୁନରାୟ ସୁଖ ଶାନ୍ତି ଫେରି ଆସିବ। ତେଣୁ ତାକୁ କାଟୁ କରିବା ପାଇଁ ଯେଉଁ ମନ୍ତ୍ରଟି ଅଛି ସେ ମନ୍ତ୍ରଟି ମୁଁ ଏଠି ଆପଣଙ୍କ ପାଖରେ ପଢ଼ୁଛି ଏବଂ ଆପଣଙ୍କର ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ ଶୋ ହେଉଛି, ତେଣୁ ଦେଖି ନିଅନ୍ତୁ ଏବଂ ଶୁଣି ନିଅନ୍ତୁ। ମନ୍ତ୍ରଟି ଏହିପରି: ଫଲମା ରହ ୟତତ୍ ଅକ ବରଣଃ ଇଲାକ ବଲି ହିକରିମ୍ ଫଲମା ଅଲକବ କାଲା ଭୂଷାମା ଜିଓତୁମ ବିହି ସ୍ୱହର ଇଲା କବଲେଡ଼ି ତୱାଲା ଅଲମୁଜରି ମୁନ୍। ଏଇଟା ହେଲା ତାର ଆପଣଙ୍କର କାଟିବା ପାଇଁ ମନ୍ତ୍ର। ଏ ମନ୍ତ୍ରଟିକୁ ଆପଣ ସେମିତି କାଗଜ କାଳିରେ, ଯେଉଁ କାଳି ଆପଣଙ୍କୁ ପୂର୍ବରୁ କହିଥିଲି ସେଇ କାଳିରେ ଆପଣ କାଗଜ ଉପରେ ଲେଖିବେ, ଧୂପ ଅତର ଦେଇ ପୂଜା କରିବେ ଏବଂ ଯଦି ସ୍ତ୍ରୀ କି ଆପଣଙ୍କର କୌଣସି ସ୍ତ୍ରୀ ଲୋକଙ୍କୁ ମନ୍ତ୍ର ପଇସା ହୋଇଥିବ ତ ଏଇ ମନ୍ତ୍ର ତଳେ ତାଙ୍କ ନାଁ ଲେଖିବେ। ନାହିଁ ଯଦି ତ ପୁରୁଷଙ୍କୁ ପେଶା ହୋଇଛି ମନ୍ତ୍ର, ତ ଏଇ ମନ୍ତ୍ର ତଳେ ସେ ପୁରୁଷଙ୍କର ନାଁ ମଧ୍ୟ ଲେଖିବେ। ଏ ଯେଉଁ ମନ୍ତ୍ର ଆପଣଙ୍କୁ କହିଲି, ଏ ଯେଉଁ ଆପଣଙ୍କ ଦ୍ୱିତୀୟ ମନ୍ତ୍ରଟି ତ କାଟିବା ପାଇଁ ମନ୍ତ୍ର, ସେ ମନ୍ତ୍ର ତଳେ ଆପଣଙ୍କର ପୁରୁଷର ନାଁ ହେଉ କି ସ୍ତ୍ରୀଙ୍କର ନାଁ ହେଉ, ଯେଉଁମାନଙ୍କୁ ତନ୍ତ୍ର ପ୍ରୟୋଗ ଘଟିଛି ଏବଂ ସେ ତନ୍ତ୍ର କବଳିତ ଅଛନ୍ତି ସେଇମାନଙ୍କର ନାଁକୁ ଲେଖିବେ। ଲେଖିକିରି ଗୋଟେ ତାବିଜରେ ପୁରେଇବେ, ପୁରେଇ ସାରିକି ତାକୁ ଜୌମୁଦ କରିବେ ଏବଂ ସେଇ ଉକ୍ତ ସ୍ତ୍ରୀ ହେଉ କି ପୁରୁଷ ହେଉ ତାଙ୍କ ବେକରେ ଆପଣ ପିନ୍ଧାଇ ଦେବେ। ଏହାଦ୍ୱାରା ସେ ଯେଉଁ ତାଙ୍କ ପ୍ରତି ଯେଉଁ ଆପଣଙ୍କର ଗୁଣିଗାରେଡ଼ିର ପ୍ରୟୋଗ ଘଟିଛି ସିଏ ଅଚିରେ ସେଠୁ ଅନ୍ତର୍ଧାନ ହେବ। ସେ କ୍ରମଶଃ ଆପଣ ଲକ୍ଷ୍ୟ କରିବେ ସେ ସୁସ୍ଥ ହେବାକୁ ଆରମ୍ଭ କରିବେ ଏବଂ ତାଙ୍କର ଯେଉଁ ମାନସିକ ଭାରସାମ୍ୟ ସେ ହରାଇଥିବେ, ପାଗଳାଇମ ଭଳିଆ ହେଉଥିବେ, ମନସ୍ତାପରେ କାଳ କାଟୁଥିବେ, ଆସ୍ତେ ଆସ୍ତେ ଦେଖିବେ ସେସବୁ ପ୍ରଭାବ ଅପସରିଯିବ ଏବଂ ତାଙ୍କର ପରିବାରରେ ସୁଖ ଶାନ୍ତି ପୁନରାୟ ପ୍ରତ୍ୟାବର୍ତ୍ତନ କରିବ, ତାଙ୍କ ଓଠରେ ହସ ଫୁଟିବ। ଏଇଟାକୁ ଆପଣମାନେ କରିକିରି ଯେଉଁମାନଙ୍କର ବି ଘଟିଛି ପାଖାପାଖି ଏମିତି ଅଛନ୍ତି, ଆପଣ ଏଇ ପଦ୍ଧତିରେ ଆପଣ ନିଶ୍ଚିତ ଭାବରେ କରନ୍ତୁ, ଆପଣ ନିଶ୍ଚିତ ଉପକାର ପାଇବେ। ମୁଁ ଆପଣଙ୍କୁ 100% ଏହାର ଗ୍ୟାରେଣ୍ଟି ଦେଉଛି। ଏହା ଅତ୍ୟନ୍ତ ପରୀକ୍ଷିତ ପଦ୍ଧତି ଅଟେ ମୁସଲିମମାନଙ୍କର ସମ୍ପ୍ରଦାୟର ଏବଂ ଏହା ସବୁ ଜାତିର, ସବୁ ବର୍ଗର, ସବୁ ଶ୍ରେଣୀର ଉପକାରରେ ଲାଗିଲା ଭଳି ଏକ ତନ୍ତ୍ର କାଟୁ କରିବା ପାଇଁ ଏକ ସୂକ୍ଷ୍ମ ପଦ୍ଧତି ଅଟେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆପଣଙ୍କୁ ସୂଚନା ଦେବାର କିଭଳି ଆପଣ ଗୁଣିଗାରେଡ଼ି କରୁଥିବା ତନ୍ତ୍ର ପ୍ରଭାବରୁ ମୁକ୍ତି ପାଇବାର ଉପାୟ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ପୁଣି ଆପଣଙ୍କ ସାଙ୍ଗେ ଦେଖା ହେବ ପରବର୍ତ୍ତୀ ଆଉ ଏକ ଏଭଳି ଶିକ୍ଷଣୀୟ ତନ୍ତ୍ରମନ୍ତ୍ରର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ
ଭଲରେ ଥାଆନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଂ ଶାନ୍ତି, ଓଂ ଶାନ୍ତି, ଓଂ ଶାନ୍ତି। ରହୁଛି, ନମସ୍କାର।